ଆଜ୍ଞା, କେତେ କେତେ ଜାଗା ଦେଖାଉଛି ଯେମିତିକି କିଛି ଆଣ୍ଟିଜେନ୍ ଟେଷ୍ଟରେ ଭୁଲ ରିପୋର୍ଟ ପଳେଇ ଆସୁଛି, ତାକୁ ନେଇ ଲୋକମାନେ ମଧ୍ୟ ଟିକେ ବିଚଳିତ ବର୍ତ୍ତମାନ ଅଛନ୍ତି, ସେଥିପାଇଁ ଆପଣ କ'ଣ ପରାମର୍ଶ ଦେବେ? ଆଣ୍ଟିଜେନ୍ ଟେଷ୍ଟ ଫଲ୍ସ ପଜିଟିଭ୍ ଆସିବାର କାରଣ ହେଲା ଯେ ଆମର ନମ୍ବର ଅଫ୍ କେସେସ୍ ବର୍ତ୍ତମାନ କମିଯାଇଛି। ଯେତେ ପ୍ରିଭାଲାନ୍ସ ମାନେ ନମ୍ବର ଅଫ୍ କେସେସ୍ ଯେତେବେଳେ ପୁରା ଆମର ପର୍ ମିଲିୟନ୍ ଦେଖିବ ବହୁତ କମିଗଲା, ଏବେ କମିଗଲା ବେଳକୁ ସେ କ'ଣ କି ଆପଣଙ୍କ ଆଣ୍ଟିଜେନ୍ ଟେଷ୍ଟର ଫଲ୍ସ ପଜିଟିଭ୍ ଆସିବାର ସମ୍ଭାବନାଟା ବଢ଼ିଯାଏ। ଏଇଟା ଗୋଟା ସାଇନ୍ସ କହୁଛି, ଆମେରିକାର ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ତାଙ୍କର ବି ସେଇଆ କହିଲା ଯେ ଆଣ୍ଟିଜେନ୍ ଟେଷ୍ଟର ଇଭେନ୍ ଯେଉଁଟା ଆମେରିକାରେ ବି କରୁଛନ୍ତି, ଯେତେବେଳେ ପ୍ରିଭାଲାନ୍ସ କମିଯିବ ଚାନ୍ସେସ୍ କି ନେଗେଟିଭ୍ ହେବାର ବହୁତ ଅଧିକା। ସେମାନେ କିଛି ମ୍ୟାଥମେଟିକାଲ କାଲକୁଲେସନ୍ କରି ଦେଖିଥିଲେ ଯେ ମାନେ ଫଲ୍ସ ପଜିଟିଭ୍ ହେବାର ସମ୍ଭାବନାଟା ବହୁତ ଅଧିକା ଯେ ପ୍ରିଭାଲାନ୍ସ କମିଯାଏ। ତ ନମ୍ବର ସେ ହେଲା ଯେହେତୁ ନମ୍ବର ଅଫ୍ କେସେସ୍ ବହୁତ କମିଯାଇଛି, ଫଲ୍ସ ପଜିଟିଭ୍ ଆଣ୍ଟିଜେନ୍ ଟେଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ଯାହାର ଆଣ୍ଟିଜେନ୍ ପଜିଟିଭ୍ ଆସିଲା ତାଙ୍କୁ ଆଉଥରେ ଆମେ କନଫର୍ମେସନ୍ ପାଇଁ RT-PCR କରିବାଟା ଜରୁରୀ। ତେବେ ସେଇଟା ଗୋଟେ, ଆଉ କିଛି ମାନେ ଡିଫେକ୍ଟିଭ୍ ଟେଷ୍ଟ କିଟ୍ ଉପରେ ମୋର ଏତେ ଆଇଡ଼ିଆ ନାହିଁ ସେଇଟା, ଆଉ କିନ୍ତୁ ଗଭର୍ଣ୍ଣମେଣ୍ଟ କହିଲେ ଯେ ଡିଫେକ୍ଟିଭ୍ ଟେଷ୍ଟ କିଟ୍ଟା ବୋଧହୁଏ ହେଇଥିବ, ସେଇଟା କଥା ସେ ଗଭର୍ଣ୍ଣମେଣ୍ଟ କିଛି ଡିସିସନ୍ ନିଶ୍ଚୟ କିଛି ଆନାଲାଇଜ୍ କରି କହିଥିବ, ସେଇଟା ଉପରେ ମୋର ଧାରଣା ନାହିଁ। କିନ୍ତୁ ଯେତେ ପ୍ରିଭାଲେନ୍ସ କମିଯାଏ ସେତେବେଳେ ଫଲ୍ସ ପଜିଟିଭ୍ ହେବାର ସମ୍ଭାବନା ଅଛି। ଆଉ ଗୋଟେ ଅଛି ଆମର ଟେକ୍ନିକ୍, ଯଦି ଆମେ ଟେକ୍ନିକ୍ରେ ଟିକିଏ ଏପଟସେପଟ କରିଦେବେ, 10 ମିନିଟ୍ ଆମେ କରିବା କଥା ଇନକ୍ୟୁବେସନ୍, ଯଦି 10 ମିନିଟ୍ ବଦଳରେ ଆମେ 9.5 ମିନିଟ୍ କି 10.5 ମିନିଟ୍ କରିଦେଲେ, ତାହେଲେ ରେଜଲ୍ଟଟା ଏପଟ ସେପଟ ଆସିବାର ସମ୍ଭାବନା ଅଛି। ତେଣୁ ସେଇଟା କହିଛି କି ହ୍ୟୁମାନ୍ ଏରର୍ ହେବାର ସମ୍ଭାବନା ଅଛି, ଟେଷ୍ଟ କିଟ୍ରେ ହୁଏତ ଏରର୍ ଥାଇପାରେ, ଏବଂ ଯେହେତୁ ପ୍ରିଭାଲେନ୍ସ କମିଯାଇଛି ଫଲ୍ସ ପଜିଟିଭ୍ ହେବାର ସମ୍ଭାବନା ଅଛି। ତେଣୁ ପଜିଟିଭ୍ କେସ୍କୁ ଆମେ ସବୁବେଳେ କନଫର୍ମ କରିବା RT-PCR ଦ୍ୱାରା।